ଆପଣ ଯଦି କରିବାର ଅଛି ନୂଆ ଘୋଡ଼ା ନୂଆ ଯୋଦ୍ଧା ଇଏ ଗଭର୍ଣ୍ଣର ହାଉସ୍ ଆଗରେ ବସିବା ପାଇଁ ବସାନ୍ତୁ। ଇଏ ଯେହେତୁ ହରେକୃଷ୍ଣ ମହତା, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଆର୍ ଏନ୍ ସିଂହ ସମସ୍ତଙ୍କ ମତରେ ତିଆରି ହେଇ ଏଠି ପ୍ରତିଷ୍ଠା ହେଇଛି ଏବଂ ଓଡ଼ିଶାର ହେଉଛି ଇଜ୍ଜତ ଇଏ ସମ୍ମାନ ଏବଂ ସରକାରର ସିମ୍ବଲ, ଆକୁ ଏଠି ଉଠେଇବେନି। ନାଇଁ, ଯଦି ଆପଣଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି ସରକାର, ଆମେ କେବେ ଛାଡ଼ିବୁନି, ଏଠି ଉଠେଇ ଦେବୁନି, ଉଠେଇଦେବୁ। ଆମେ ଭୁବନେଶ୍ୱରବାସୀ ଦଳ ମତ ନିର୍ବିଶେଷରେ ସେ ଟ୍ୟାଙ୍କ ଆଣନ୍ତୁ, ଜେସିପି ଆଣନ୍ତୁ, ଗୁଳି ଆଣନ୍ତୁ, ଆଗରେ ଠିଆ ହେବୁ, ଆକୁ ଉଠେଇ ଦେବୁନି, ପ୍ରତିଜ୍ଞା ଆମର ଏକଦମ। ମାନେ ପ୍ରଶ୍ନ ଉଠୁନି, ଉଠେଇ ଦେବା, ଜଗିକି ରହିବେ, ତାହେଲେ ଜଗିକି ରହିବୁ, ଜଗିକି ରହିଛୁ ଆଜି ସିଟି ଏଠି କ'ଣ କରି ପକେଇଛି, କାହାର କୋଉ ଡ୍ରେନ କରିଛି, ଆପଣ ବ୍ୟୁଟିଫିକେସନ କରିବେ ଜାଗାଟାକୁ, ଇସ୍କନ ପାଖେ ପାଣି ମିଶା କଲେ, ସୁନ୍ଦରପଦାରେ କଲେ, କପିଳେଶ୍ୱରରେ କଲେ, ବଡ଼ଗଡ଼ରେ କଲେ, ବମିଖାଲରେ କଲେ, ରସୁଲଗଡ଼ରେ କଲେ, ସାଲିଆ ସାହିରେ କଲେ, ସ୍ମାର୍ଟ ସିଟି କ'ଣ ବିକାଶ କରି ପକେଇଛନ୍ତି, କାହାର କୋଉ ଡ୍ରେନ କରିଛି, ସ୍ମାର୍ଟ ସିଟିର କ'ଣ କ'ଣ କିଛି ନାହିଁ, କ'ଣ ବିକାଶ ହେଉଛି, ଗୋଟେ କିଛି ନାହିଁ, ଗୋଟେ ଡ୍ରାମା, ତିନି ଚାରି ଜଣ ଅଡ଼ ଓଡ଼ିଆ ଅଫିସର, ଗୋଟେ ଅଫିସର ଥିଲେ ଇଡିକର ସିଏମ୍ଡି ସଞ୍ଜୟ ସିଂ, ଭୁବନେଶ୍ୱରରୁ ଜଟଣୀ ଖୋର୍ଦ୍ଧା ଦେଇକରି 15,000 ଏକର ଜମି ବିକ୍ରି କରି 10,000 କୋଟି ମାରିକିରି ବିହାରରେ ଥୋଇଛି, ଏଠି ବସାଇଛି, ମାନେ ସେ କାମ କରିଛନ୍ତି, ଏଇ ସେଇ କରିଛି ଅଡ଼ ଓଡ଼ିଆ, ଏ ତାମିଲ ବିହାରୀ ଇଏ ଆସି ଏଠି ପ୍ଲାନ୍ କରିବେ, ତାହେଲେ ଏବେ କରେଇ ଦେବୁନି।